नमस्ते माय डियर स्टूडेंट्स ऑफ क्लास 3। टुडे आई एम गोइंग टू टेल यू ए वेरी स्मॉल स्टोरी दैट इज बेस्ड ऑन योर वैल्यू एजुकेशन बुक आई कैन। द फर्स्ट चैप्टर ऑफ दिस बुक इज द वैल्यू ऑफ टाइम, समय और मूल्य। बाणी और जीत दुई भाई भौनी थिले, दुई जन जाक जाला। सेमने नीलनगर शहर रो गोटे स्कूल रे पाठ पढ़ुथिले। तांको तांको स्कूल रो मैथमेटिक्स टीचर गोटे प्रोजेक्ट देथिले, दुई भाई भौनी को गोटे प्रोजेक्ट, बाणी भी लिखिबो और जीत भी लिखिबो। सेमने मैथमेटिक्स टीचर देथिले 20 रो मल्टीप्लिकेशन टेबल्स को गोटे चार्ट पेपर रे सुंदर भाव रे लिखिया पे। किंतु बाणी की जीत दि जन जाक से प्रोजेक्ट वर्क टा करी पारि नथिले, ताको घरे गेस्ट आसी जाइथिले, से माने आ करी पारिलेनि। तेनु दि जन जाक सेमिति न लेखि के पेपर नै के स्कूल को पळै आसथिले। जेतेबेले से दिन मंगलवार थाए आ ट्यूजडे, मंगलवार माने ट्यूजडे, ट्यूजडे दिन 6th पीरियड रे मैथमेटिक्स अच्छे, तांकर 4th पीरियड पर रिसेस हुए। सी कौन कला बाणी चिंता करी के घरु आसीची जे से केमिति एटा को से लेखि दबो रिसेस पीरियड रे, रिसेस रे। त से जते बेले को रिसेस बेल बाजिला, बाणी बसी के प्रोजेक्ट संगे संग लेखिबा आरंभ कला। से समय जीत आसला, बाणी कौन करछु, आज टिफिन खाई सर खेलिया को जीवा। बाणी कहला, ना प्रोजेक्ट पा करिनु, तू भी करिनु, मु भी करिनी, मु मोटा करबी, तू तोटा करियो, बस इट लेख। किंतु जीत ता कथा सुनिलानी, अच्छा तू तो करिवा कथा कर, मु किछि लेखिबिनी, मोर किछि हबनी। से खेलिया को पड़ेला, बाणी किंतु सुंदर सुंदर अक्षर रे तार प्रोजेक्ट टा को लेखिला। प्रोजेक्ट जितेबेले को सी लिखि सारा पर 6th पीरियड आसला, तांकर मैथ टीचर आसिले, पचारे को मैंने सब प्रोजेक्ट कर, जो मैंने कर हाथ टेकिले, बाणी भी हाथ टेकिला। तो टीचर मैथ टीचर बाणी सह जो मैंने कर समस्त को वेरी गुड एक्सलेंट कहले, अन्य मैंने किछ कहलेनि, से मानकर मन दुख होला। जीत भी दुखी है कि बसला, हेले करिबो कौन, बाणी तो ताकू डाकिथिला ना करिया पई लेखिया पई, से ता कथा सुनिलानी, से तो जिद्दी रे खेलिया को पळैला। से दिन ट्यूजडे दिन घर को फेरला बेळ को जीत और बाणी सांग ही फेरंती गोटी ऑटो रे, गोटे घर जाती तो सेति पई। ते जत घर को फेरला बेळ को बाणी जीत को कहला, मु तते कहिथिली ना मो कथा टिके सुनी थांतु, जदी आज एते मन दुख करना तू लिखिलुनि बोली तो टीचर कहले, मते भी दुख लगेला, तू मो भाईटा है कि तू लिखिलुनि, तेणु मो मन रे भारी दुख हैला। जीत बाणी रा कथा टा को सुनिला, मुंडटा को टुंगरि देला, हां हां बोली कहला, सते जेमति सब बुझि गला। किछ दिन परे तांकर हैप्पीली परीक्षा आसला, हैप्पीली परीक्षा एतो पाख को आसला। मंडे दिन हैप्पीली एग्जाम अछि, सैटरडे दिन प्रिपेरेटरी हॉलिडे दिया है छि, पिला बाणी और जीत घरे बसी पढ़ुछन्ति। अधा समय जीत कण कला, सरी जीव बोली कहि कि हां मोर पढ़ा सरी जीव बोली कहि कि सब बेले जाय कि खेलला, बाडरे जाय कि तांकर बॉल टाकु धरी टुक टुक कला। रविवार दिन भी सेंती सकाळु जेमति पढ़ि देला अल्प किछि, तापर कहला बाणी को कहला, मु जाउछे खेलिया को। बाणी कहला, देख जी तोर पाठ सरी नाही, तोर लेसन सरी नाही, तू कर दे कि तू खेलिया को जा, तो प्रथमे तोर कामटा सारी दे, तापरे खेलिया को जा। काई से सुनो तो ता कथा कहला, हम मु आसले कर देबि जे, कहि कि 3टा बेले को दो दुई पहर 3टा बेले को खेलिया को पळेला। संग माने आसी गले, जेमती संग माने आसी ओ काई बसी बसी खेलिया को बाहरला पडिया को, सेठी बॉल धरी, बॉल और क्रिकेट बैट धरी खेलवा खेल आरंभ कले। किछ समय जेंती खेल आरंभ करचंदी करचंदी कि नाही, से माने
ଘୋଟି ଆସିଲା ମେଘ, କଳା ମେଘ। କଳା ମେଘକୁ ଦେଖିକି ବାଣୀ କହିଲା, ଆରେ ଏତେ ଜୋରରେ ବର୍ଷା ଆସିଲାଣି, ଜିତ ତ କିଛି ପଢ଼ି ନାହିଁ, ମୁଁ ତାକୁ ଡାକିଦିଏ। ତା ଭଉଣୀ ତା ମନ ଭିତରେ କେତେ ଚିନ୍ତା ତା ଭାଇ ପାଇଁ, ଡାକିଲା ଜିତକୁ ଯେ ଜିତ ଜିତ ଆସେ ପଢ଼ିଦେବୁ, କେତେବେଳେ ବି ପାୱାର ପଳେଇବ, ଲାଇନ ପଳେଇଲେ ଆଉ କିଛି ରହିବନି, ଯଦି ଝଡ଼ ବର୍ଷା ହେଲା ପାୱାର ପଳେଇବ ଆଉ କିଛି ପଢ଼ିପାରିବୁନି, ଆଉ ତୋର ପାଠପଢ଼ା ରହିଯିବ। ଜିତ କହିଲେ ହଁ ମୁଁ ଆସୁଛି, ଟିକେ ରହ ଆଉ ଟିକେ ଆଉ ଥରେ ବ୍ୟାଟିଂ କରିଦେବି। ଏମିତି କରିକି ତା କଥା ଶୁଣିଲାନି, ଠିକ କିଛି ସମୟ ପରେ ଠିକ ବର୍ଷା ଆରମ୍ଭ ହେଇଗଲା। ଯେମିତି ବର୍ଷା ଆରମ୍ଭ ହେଲା, ସାଙ୍ଗସାଥି ମାନେ ଯିଏ ଯାହାର ଯାହା ଘରକୁ ପଳେଇଲେ, ଇଏ ତାର ଘରକୁ ଫେରିକି ଆସିଲା। ଘରକୁ ଯେତେବେଳେ ଫେରିକି ଆସିଲା, ସତକୁ ସତ ମେଘ, କଳା ମେଘ ସାଙ୍ଗକୁ ଘର ବି ଅନ୍ଧାର ଦିଶୁଛି, କିନ୍ତୁ ବିଜୁଳି ନାହିଁ, ପାୱାର ନାହିଁ। ମା ତାର ସାମ୍ନାରେ ଗୋଟେ କ୍ୟାଣ୍ଡେଲ ଧରି ଠିଆ ହେଇଛି, କଣ କରିବ, ମନ ଦୁଃଖରେ ବସିଲା। ବାଣୀ କହିଲା, ଦେଖ ଜି, ମୁଁ ତତେ ଏବେ ମୁହଁରେ ଯାହା କହିବି ତୁ ସେଗୁଡ଼ା କଥା ଶୁଣିକି ତାକୁ ପଢ଼ିଦେ, ତୁ ଖାଲି ମନେ ରଖିଦେ। ବାଣୀ ତାକୁ ପଢ଼େଇବାକୁ ଲାଗିଲା, ବୁଝେଇବାକୁ ଲାଗିଲା, ବାଣୀ ତାକୁ ବୁଝେଇଲା। ବାଣୀ ଯେତେବେଳେ ତାକୁ ବିଷୟଟା ପଢ଼ଉଛି, ତାର ଇଂଲିଶ ପରୀକ୍ଷାଟା ଥିଲା, ଇଂଲିଶ ବିଷୟଟା ତାକୁ ବୁଝଉଛି, ଯେତେବେଳେ ତା ଭାଇକୁ ସେ ବୁଝଉଛି, ତାର ବୁଦ୍ଧିଟା ବେଶୀ ହେଇଯାଉଛି। କାହିଁକି ସିଏ ତାର ନଲେଜଟାକୁ ତା ଭାଇ ସାଙ୍ଗରେ ସେୟାର କରୁଛି, ଡିସ୍କସନ କରୁଛି, ତ ତାର ବେଶୀ ମନେ ରହୁଛି, ତା ଭାଇର କଣ ରହିବ, ଅଳ୍ପ ଟିକେ ମନେ ରହିବ। ହେଲେ ଭାଇ ତ ଭାଇ ଭଲ ନ କରିବ ଯେ ତା ମନ ଦୁଃଖ ହବ, ସେଥିପାଇଁ ବାଣୀ ତାକୁ ଜବରଦସ୍ତି ବସେଇକି ପାଠ ପଢ଼େଇଲା। ହେଲେ କିଛି ସମୟ ପଡ଼ିଛି କି ନାହିଁ, ତାକୁ ବାଣୀ ଜିତକୁ ଢୋଳ ଲାଗିଲା, ଢୋଳ ଲାଗିଲା, ସିଏ ଆଉ ଖାଇକି ଶୋଇପଡ଼ିଲା। ସକାଳ ଉଠି ଦୁଇ ଭାଇ ଭଉଣୀ ପୁଣି ବାହାରିଲେ ପରୀକ୍ଷା ଦେବା ପାଇଁ, ସକାଳ ଟାଇମ ହେଇଗଲା ପରୀକ୍ଷା ଦେବା ପାଇଁ, ଯେମିତି ବାହାରିଲେ ପରୀକ୍ଷା ଦେଇକି ଆସିଲେ। ବାଣୀ ତ ଦିଥର ରିଭିଜନ କରିଛି, ଥରେ ତ ନିଜେ କଲା, ଆଉ ଥରେ ତା ଭାଇକୁ ଯେତେବେଳେ ବୁଝେଇଲା ସେଟା ଥରେ ରିଭିଜନ ହେଇଗଲା, ଦିଥର ତଳୁ ରିଭିଜନ କଲା, ତାର ବେଶୀ ମନେ ରହିଯାଇଛି। ଯେତେବେଳେ ବେଶୀ ମନେ ରହିଯାଇଛି, ସିଏ କଣ କଲା, ତାକୁ ସାଏ ସାଏ ଲେଖି ପକେଇଲା। କିନ୍ତୁ ଜିତ ନା ପାଠ ପଢିଛି ନା କିଛି କରିଛି, କିଛି ତାର ମନେ ପଡ଼ିଲାନି, ଯାହା ତା ଭଉଣୀ କହିଥିଲା ଟିକେ ଟିକେ ମନେ ପଡ଼େ, ଟିକେ ଟିକେ ଲେଖିଲା। ତାପରେ ପରେ ସେଇ ପରୀକ୍ଷାରେ ସିଏ ଆଉ କିଛି ଭଲ କଲାନି। ତାପରେ ପୁଣି ଫେରିଲା ବେଳକୁ ବାଣୀକୁ କହିଲା, ଆରେ ବାଣୀ ତୁ ଠିକ କହୁଥିଲୁ, ମୁଁ ଟିକେ ପଢି ଦେଇଥିଲେ ମୋର ସବୁ ମନେ ରହିଯାଇଥାନ୍ତା, ତୁ ଯାହା କହିଥିଲୁ ଟିକେ ଟିକେ ମନେ ଥିଲା, ହେଲେ ଆଉ ଟିକେ ଭଲରେ ମନେ ରହିଥାନ୍ତା ନା। ତ ତାକୁ ବାଣୀ କହିଲା, ଦେଖ ଯେ ତୁ ଯଦି ପଢିଥାନ୍ତୁ ତୁ ମତେ ବି ବୁଝେଇଥାନ୍ତୁ, ତାହେଲେ ତୋର ବେଶୀ ମନେ ରହିଥାନ୍ତା। ଦେଖିଛୁ ଗୀତ ଦିଦିକୁ, ଦେଖିଛୁ ଗୀତ ଦିଦିକୁ, ଗୀତ ଦିଦି ସବୁବେଳେ ତାଙ୍କର କ୍ଲାସ ର ସାଙ୍ଗମାନଙ୍କୁ ତାଙ୍କର ସବୁବେଳେ ତାଙ୍କୁ ବୁଝଉଥାନ୍ତି, ସେଥିପାଇଁ ଗୀତ ଦିଦି କ୍ଲାସ ରେ ଫାଷ୍ଟ ହୁଅନ୍ତି। କାହିଁକି ସିଏ ତାଙ୍କର ନଲେଜଟାକୁ ସେୟାର କରୁଛନ୍ତି, ସେ ଯାହା ମନେ ରଖିଛନ୍ତି ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆରେ ସବୁବେଳେ ସେଥିପାଇଁ ଟିଚର କୁହନ୍ତି ନା, ଯେତେ ତମର ବୁଦ୍ଧିଟାକୁ ବାଣ୍ଟିବ ସେତେ ତମର ବଢିବ, ତୁମେ ଯେତିକି ଦବ ସେତିକି ତୁମର ମନେ ରହିବ। ସେଇ ମତେ ଲାଗେ, ମୁଁ କାଲି ଜାଣିଲି ଯେ ତତେ କହିଲା ପରେ ମୋର ଯୋଉ ମନେ ରହିଗଲା, ମୁଁ ସେଠୁ ଜାଣିଲି ଯେ ସେ ଗୀତ ଦିଦି ସେମିତି କରି କରି ସମସ୍ତଙ୍କୁ ପାଠ ପଢେଇ ଦଉଛନ୍ତି ଆଉ ନିଜେ ବେଶୀ ମନେ ରଖିଦଉଛନ୍ତି। ତେଣୁ ଆମେ ବି ସେମିତି କରିବା ନା, କଣ ନା ସମସ୍ତଙ୍କୁ ବୁଝେଇବା। ତ ସେ କିଏ କହିଲା, ଏଟା ବାଣୀ କହୁଛି ଜିତକୁ, ଯେ ଆମେ ମଧ୍ୟ ତୁ ପଢିବୁ ମତେ ବୁଝେଇବୁ, ମୁଁ ପଢିବି ତତେ ବୁଝେଇବି, ତାହେଲେ ଆମର ବେଶୀ ଭଲ ରୂପେ ପାଠଟାକୁ ମନେ ରଖିପାରିବା। ତେବେ ତାପରେ ସେଦିନ ସେ ଦୁଇ ଜଣ ଯାକ ଫେରିଲେ, ପୁଣି ଦି ଜଣ ଯାକ ରାତିରେ କଣ କଲେ, ଇଏ ପଢିଦେଲା, କିଏ ପଢିଲା, ବାଣୀ ପଢିଲା ଜିତକୁ ବୁଝେଇଲା, ଜିତ ପଢିଲା ବାଣୀକୁ ବୁଝେଇଲା। ତାପର ଦିନ ଯୋଉ ପରୀକ୍ଷାଟି ଦେଲେ ଦୁଇ ଜଣ ଯାକ ଖୁବ ଭଲ କଲେ। ମୋର କହିବାର ମାନେ ହେଲା, ଏ ଗପରୁ ଆମେ କଣ ଶିଖିଲେ, ଯଦି ଆମେ ଆମର ଜିନିଷଟାକୁ ଭଲ ରୂପେ ପ୍ଲାନ କରିବା, କୋଉ ସମୟରେ ପାଠ ପଢିବା, ମୁଁ ସକାଳୁ ଉଠି 6-8 ଯାଏଁ ପାଠ ପଢିବି, 8-9 ଯାଏଁ ରେଡି ହେବି, ଅଟୋବାଲା ଆସିଲେ ଅଟୋରେ ବସିକି ଯିବି, ତାପରେ ସ୍କୁଲରେ ଯାହା ପାଠପଢା ଦିଆଗଲା ହୋମୱାର୍କ ଖାତାରେ ଲେଖିବି, ଏଇଟା ହୋମୱାର୍କ ଦିଆଗଲା ବୋଲିକି, କିମ୍ବା ଯଦି ସେଟା ନହେଲେ ଟିଚର ଯାହା କହୁଛନ୍ତି
ଭଲରେ ଶୁଣିବି ଆଉ ଲେଖିବି। ପୁଣି ଆସିକି ନିଜେ ନିଜ ଭିତରେ ଭାଇ ସାଙ୍ଗସାଥି ହଉ କିମ୍ବା ନିଜର ଭାଇ ଭଉଣୀ ଯଦି କିଏ ଥିବେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବ ତାହେଲେ ତମର ବେଶୀ ମନେ ରଖିବ। ତାପରେ କଣ ଆସିବ, ସନ୍ଧ୍ୟାବେଳେ ଖେଳିବାକୁ ଯିବ। ଖେଳ କେବେ ବନା ନୁହଁ, ଖେଳିବ। ଖେଳିଲେ ତମର ଆଉଟଡୋର ଆକ୍ଟିଭିଟି ହେଲେ ତମର ବ୍ରେନକୁ ମୋର ଅକ୍ସିଜେନ୍ ଯିବ, ଅକ୍ସିଜେନ୍ ଗଲେ ବେଶୀ ମନେ ରହିବ। କିନ୍ତୁ ସବୁର ଗୋଟେ ମାପକାଠି ଅଛି, ତୁମେ ଖେଳିବ 4:00 ସନ୍ଧ୍ୟା 5:30 ଯାଏଁ ଖେଳିବ, ଘରକୁ ପଳେଇ ଆସିବ, ଗୋଡ଼ ହାତ ଧୁଆଧୁଇ କରିଦେବ, ଆଖି ବନ୍ଦ କରିକି ପ୍ରେୟାର କରିବ, ଈଶ୍ୱରକୁ ଡାକିବ, ହେ ପରମେଶ୍ୱର ମୁଁ ପୁଣି ମୁଁ ପ୍ରାର୍ଥନା କରିବ ମୋତେ ଭଲ ବାଟରେ ନିଅ ବୋଲି। ତାପରେ ପୁଣି 2 ଘଣ୍ଟା ପାଠ ପଢିବ, ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା। ତାପରେ ତମେ ଟିଭି ଦେଖ, ତେବେ କି ତମର ମୋବାଇଲ ଦେଖ, କି ଯାହା ଗେମ୍ ଖେଳ, ଯାହା କରୁଛ କର, କିନ୍ତୁ 2-4 ଘଣ୍ଟା, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ନିଶ୍ଚୟ ପଢିବ। ତେବେ କଣ ହବ, ଏଇଭଳିଆ ପ୍ଲାନ କଲେ ତାପରେ ତୁମେ କଣ, ରାତିରେ ତମର ଘରେ ବାପା ଥାନ୍ତୁ, ମା ଥାନ୍ତୁ, କିମ୍ବା ଜେଜେବାପା, ଜେଜେମା ଯିଏ ଅଛନ୍ତି ତାଙ୍କୁ କହିବ, କାହାଣୀ କହିବେ କି, ସେମାନଙ୍କୁ ସାହାଯ୍ୟ କରିବ, ତାଙ୍କର ଗୋଡ଼ ହାତ ଟିକେ ଘସିଦବ। ଏମିତି ତମର ଦିନଚର୍ଯ୍ୟାଟାକୁ, ପ୍ରତିଦିନ ଡେଲି ୱାର୍କଟାକୁ ସେଡ୍ୟୁଲ କରିଦବ। ଏ ତମ ବହିରେ ହିଁ ସେ ଦେଇଛି, ମୁଁ କୋଉଠୁ ଅଲଗା ଜାଗାରୁ କହୁନି, ତମ ବହିରେ ଏଠି ଦେଇଛି। ଗୋଟେ ସେଡ୍ୟୁଲ ବନେଇବ, ପ୍ଲାନିଂ କରିବ, କେତେରୁ କେତେ ସମୟ ପଢିବ, କେତେରୁ କେତେ ସମୟ ଖେଳିବ, ଟିଭି ଦେଖିବ, କଣ କରିବ, ସବୁ ଜିନିଷର ଗୋଟେ ପ୍ଲାନ କରିକି ତମେ ଏଇଟାକୁ କରିବ। ଏମିତି କଲେ ତମେ ତାକୁ ସେଇଟା ଭଲ ରୂପେ ନିଜର ନିଜର ଦିନର ଡେଲିରେ ଗୋଟେ ପ୍ଲାନିଂ କରି ପ୍ଲାନ କରି ରେଡି କରିବ। ତେବେ ମୁଁ ଭାବୁଛି ତମମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ ଏଇ ଗପଟି। ମୁଁ ଶେଷ କରିବା ପୂର୍ବରୁ ତମମାନଙ୍କୁ କହିବି, ମୁଁ ତମମାନଙ୍କୁ ଗୋଟେ ପ୍ରୋଜେକ୍ଟ ୱାର୍କ ଦେଇଥିଲି, ତମର ଡେଲି ଆକ୍ଟିଭିଟି, ତମେ କଣ କରୁଛ, କେମିତି କରୁଛ, ଏମିତି ଗୋଟେ ଦିଆ ହେଇଥିଲା ପେପର, ତମକୁ ପଠେଇ ଦେଇଥିଲି ମୁଁ ହ୍ୱାଟ୍ସଆପ୍ରେ। ଆଶା କରୁଛି ଯେ ତମେ ଏଇ ପେପରଟାକୁ ଭଲ ରୂପେ ଦେଖିବ, ଆଉ ଗୋଟେ ଫାଷ୍ଟ ପଏଣ୍ଟରେ କଣ ଅଛି, ୟେସ୍ ନୋ ଖାଲି ତ କରିବାର ଅଛି, ୟେସ୍ କିମ୍ବା ନୋ କରିବ, ଆଉ ସବୁ ସପ୍ତାହର ଶେଷରେ ମାଙ୍କୁ କହିବ ଏଠି ଦସ୍ତଖତ କରିବେ। ତେବେ ତୁମେ ନିଜକୁ ନିଜେ କେବେ ଠକି ପାରିବନି, କି ମା ମଧ୍ୟ ସେଥିରେ ତମକୁ, ମା ମଧ୍ୟ ତମକୁ ସେଥିରେ ବହୁତ ଖୁସି ହେବେ, କାହିଁକି ନା ସେ ଜାଣିବେ ଯେ ତାଙ୍କ ପିଲା ବହୁତ ଭଲ କାମ କରୁଛି। ଧନ୍ୟବାଦ, ନମସ୍କାର।